ଯେମିତି ଆଲୋକ ବିନା ପଦାର୍ଥ ଦୃଷ୍ଟିକୁ ଆସି ନଥାଏ, ସେହିପରି ପୁରୁଷାର୍ଥ ବିନା କିଛି ସିଦ୍ଧ ହୁଏ ନାହିଁ। ଯେଉଁ ପୁରୁଷ ନିଜର ପୁରୁଷାର୍ଥ ତ୍ୟାଗ କରି ଦୈବ୍ୟ ଭାଗ୍ୟର ଆଶ୍ରୟ ନେଇ ଭାବିଥାଏ ଦୈବ୍ୟ ମୋର କଲ୍ୟାଣ କରିବ, ସେ କେବେ ସଫଳ ହୋଇପାରିବ ନାହିଁ। ଅଜ୍ଞାନ ଜୀବ ନିଜ ଜନ୍ମକୁ ବ୍ୟର୍ଥ କରିଦିଏ। ଯେତେବେଳେ ବାଳକ ଥାଏ ସେତେବେଳେ ନିର୍ପଥ ଅବସ୍ଥାରେ ସମୟ କଟାଇ ଦିଏ। ଯୁବାବସ୍ଥାରେ ବିଳାସ ଚିନ୍ତାକୁ ପସନ୍ଦ କରିଥାଏ ଏବଂ ବୃଦ୍ଧାବସ୍ଥାରେ ଜର୍ଜରିତ ହୋଇଯାଇଥାଏ। ଯିଏ ନିଜ ପୁରୁଷାର୍ଥ ତ୍ୟାଗ କରି ଭାଗ୍ୟର ଆଶ୍ରୟ ନେଇଥାଏ ସେ ନିଜର ହତ୍ୟାକାରୀ ହୋଇଥାଏ। ସେ କେବେ ସୁଖ ପାଇନଥାଏ। ଯେଉଁ ପୁରୁଷ ବ୍ୟବହାର ଏବଂ ପରମାର୍ଥରେ ଆଳସ୍ୟ ପ୍ରକାଶ କରି ପୁରୁଷାର୍ଥକୁ ତ୍ୟାଗ କରି ନିର୍ବୋଧ ହୋଇଥାଏ ସେ ଦରିଦ୍ର ହୋଇ ପଶୁ ସଦୃଶ ଦୁଃଖ ପାଇଥାଏ। ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ରଖ। ଧର୍ମ ପୁସ୍ତକ ଏବଂ ମହାଜନ ମାନଙ୍କର କଥାରେ ବିଶ୍ୱାସ କର। ଆତ୍ମବିଶ୍ୱାସ ବଢ଼ାଅ। ଈଶ୍ୱରଙ୍କ ନାମରେ ବିଶ୍ୱାସ ରଖ। ବିଶ୍ୱାସ ପର୍ବତକୁ ଚହଲାଇ ଦେଇପାରେ। ବିଶ୍ୱାସ ଏକ ବିସ୍ମୟକର ଶକ୍ତି। ବିଶ୍ୱାସ ଯଦି ବିଚଳିତ ହେଉଥାଏ ସାଧୁ ସନ୍ଥ ମାନଙ୍କର ସଙ୍ଗ ଏବଂ ଧର୍ମ ପୁସ୍ତକାଦି ପାଠ ଦ୍ୱାରା ତାହାକୁ ଦୃଢ଼ୀଭୂତ କରାଅ। ଈଶ୍ୱରଙ୍କ ଠାରେ ତୁମର ଅନ୍ତର ଖୋଲିଦିଅ। ଛୋଟ ଶିଶୁ ପରି ସରଳ ହୋଇଯାଅ। ଦ୍ରୌପଦୀ ବ୍ୟାକୁଳତାର ସହିତ ପ୍ରାର୍ଥନା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ତାଙ୍କର ଦୁଃଖ ଦୂର କରିଥିଲେ। ଗଜେନ୍ଦ୍ର ବ୍ୟାକୁଳ ପ୍ରାର୍ଥନା କରିଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କରିବା ନିମନ୍ତେ ଚକ୍ର ଦ୍ୱାରା କୁମ୍ଭୀରକୁ ଛେଦନ କଲେ। ମୀରାଙ୍କ ପ୍ରାର୍ଥନାରେ ଶ୍ରୀକୃଷ୍ଣ ତାଙ୍କର ଚାକର ରୂପେ କାର୍ଯ୍ୟ କରିଥିଲେ। ଠିକ୍ ଏହି ମୁହୂର୍ତ୍ତରୁ ପ୍ରଭୁଙ୍କୁ ଆନ୍ତରିକ ଭାବେ ପ୍ରାର୍ଥନା କର। ବିଳମ୍ବ କର ନାହିଁ। କାଲି ଏ ସୁଯୋଗ ଆସିବ ନାହିଁ।